ନିରେନ୍ ଭାରତର ପ୍ରଥମ କୌଣସି ଜଳହାନି ହେଉନଥିବା ବର୍ଷା ଜଳ ଫିଲ୍ଟର। ଛାତ ଉପରେ ପଡୁଥିବା ବର୍ଷା ପାଣି ଏକ ଅବରୋଧ ହେଉନଥିବା SS304 କର୍ଭଡ ଫିଲ୍ଟର ଏଲିମେଣ୍ଟ ମଧ୍ୟ ଦେଇ ପ୍ରବାହିତ ହୁଏ, ଫଳରେ 500 ମାଇକ୍ରନ ପର୍ଯ୍ୟନ୍ତର ପ୍ରଦୂଷକ ପଦାର୍ଥ ଛାଣି ହୋଇ ରହିଯାଏ। ଛାଣି ହୋଇଥିବା ବର୍ଷା ଜଳ ମାଇକ୍ରନ ଫିଲ୍ଟର ଏଲିମେଣ୍ଟରେ ପ୍ରବେଶ କରେ ଏବଂ ତାହାପରେ 5 ମାଇକ୍ରନ ପର୍ଯ୍ୟନ୍ତ ପ୍ରଦୂଷକ ଫିଲ୍ଟର ହେବା ପରେ ଟାଙ୍କିକୁ, ନଳକୂଅକୁ କିମ୍ବା କୂଅକୁ ପ୍ରବାହିତ ହୋଇଥାଏ। ନିରେନ୍ରେ ପରିଷ୍କାର ବର୍ଷା ଜଳ ଏବଂ ପ୍ରଦୂଷକ ପଦାର୍ଥ ପାଇଁ ପୃଥକ ଆଉଟଲେଟ୍ ରହିଛି। କର୍ଭଡ ଫିଲ୍ଟର ଏଲିମେଣ୍ଟରୁ ପ୍ରଦୂଷକ ପଦାର୍ଥ ଖସିଯାଏ ଏବଂ ଡ୍ରେନ୍ ଆଉଟଲେଟ୍ ଦେଇ ପ୍ରବାହିତ ହୋଇଥାଏ। ନିରେନ୍ ଲାଇଭ୍ ଏବଂ ସ୍ୱୟଂଚାଳିତ ବର୍ଷା ଜଳ ଅମଳ ପ୍ରଦାନ କରେ ଏବଂ କୌଣସି ପ୍ରଦୂଷକ ପଦାର୍ଥ ସ୍ଥିର ହୋଇ ରହେ ନାହିଁ। ଏହି କାରଣରୁ ଛାତ ଓଭରଫ୍ଲୋ ହେବାର ଆଶଙ୍କା ନଥାଏ। ବାର୍ଷିକ 1000 ମିଲିମିଟର ବୃଷ୍ଟିପାତ ସମୟରେ ନିରେନ୍ 1200 ବର୍ଗଫୁଟ ଛାତରୁ 1 ଲକ୍ଷ ଲିଟର ଜଳ ସଞ୍ଚୟ କରିଥାଏ।